ନମସ୍କାର। ଭଲ ଅଛ କିରେ? ଗୁରୁ ସର୍ବଦା ନମସ୍ୟ। ସମାଜରେ ଗୁରୁଙ୍କ ସ୍ଥାନ ସଦା ସର୍ବୋତ୍ତମରେ। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଜାତି, ଧର୍ମ, ବର୍ଣ୍ଣ, ଭାଷା, ଉଚ୍ଚ ନୀଚ, ଧନୀ ଗରିବ ନିର୍ବିଶେଷରେ ଗୁରୁ ସର୍ବଦା ଉଚ୍ଚ ସ୍ଥାନରେ ପୂଜା ପାଆନ୍ତି। ସେ ସରକାରୀ ବିଦ୍ୟାଳୟ ହେଉ କିମ୍ବା କଲେଜ ତଥା ବେସରକାରୀ ଶିକ୍ଷାନୁଷ୍ଠାନ, ଯେ ନିଷ୍ଠାର ସହ ବିଦ୍ୟାରୂପକ ମହାଧନକୁ ଶିକ୍ଷାର୍ଥୀଙ୍କଠାରେ ଉପାର୍ଜନ କରନ୍ତି, ସେ ହିଁ ହେଉଛନ୍ତି ପ୍ରକୃତ ଗୁରୁ। ଆଜି ଆମର ଗୁରୁ ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି, ସେ ଜଣେ ଅସାଧାରଣ ବ୍ୟକ୍ତିତ୍ୱ, ସମସ୍ତଙ୍କ ପ୍ରିୟ ନାରାୟଣ ଜେନା ସାର୍, ଯିଏ ଏମିତି କିଛି ପ୍ରମାଣ କରିଛନ୍ତି, ଯାହା ପାଖରେ ଯଦି ଉଦ୍ୟମ ସାହସ ଅଛି, ଦୃଢ଼ ମନୋବଳ ଅଛି, ଆପଣ ଯେକୌଣସି ପରିସ୍ଥିତିରେ ନିଜକୁ ବେଷ୍ଟ ପ୍ରମାଣିତ କରିପାରିବେ ଆଉ ସମସ୍ତଙ୍କ ନଜରରେ ମହାନ ହୋଇପାରିବେ। ନାରାୟଣ ଜେନା ସାର୍ ଜନ୍ମଠାରୁ ପୋଲିଓ ରୋଗର ଶିକାର ହୋଇ ନିଜ ଅମୂଲ୍ୟ ରତ୍ନ ନିଜ ଦୁଇ ଗୋଡ଼ର ସେବାରୁ ବଞ୍ଚିତ। ଛୋଟବେଳୁ ଗୋଡ଼ ଦୁଇ ଅଚଳ, ନା ଚାଲିପାରୁଛନ୍ତି ନା ଗୋଡ଼ ଦ୍ୱାରା କିଛି କରିପାରୁଛନ୍ତି। କିନ୍ତୁ କେବେ ହାର ମାନି ନାହାନ୍ତି। ଗୋଡ଼ ଅଚଳ ହେଲେ କ'ଣ ହେଲା, ମନୋବଳ ତ ଦୃଢ଼ ଅଛି। ତେଣୁ ସେହି ମନୋବଳରେ ଅକ୍ଲାନ୍ତ ପରିଶ୍ରମ କରି ନିଜ ପରିସ୍ଥିତିକୁ ବାଏଁ ବାଏଁ ଉଡ଼ାଇ ଦେଇ ସମାଜର ମୁଖ୍ୟ ସ୍ରୋତରେ ନିଜକୁ ସାମିଲ କରିଛନ୍ତି। କଠୋର ପରିଶ୍ରମ କରି ସରକାରୀ ଚାକିରିଟିଏ ପାଇଛନ୍ତି, ତାହା ପୁଣି ଶିକ୍ଷକତାରେ। देखो क्या घनेरे। ଦେଖନ୍ତୁ ଭିଡ଼ିଓକୁ, କେମିତି ପାଦରେ ଯାଉଛନ୍ତି ଆଉ ଟେବୁଲ ହେଉ କିମ୍ବା ଚେୟାର ହେଉ ଚଢ଼ି ପିଲାଙ୍କୁ ପାଠ ପଢ଼ାଉଛନ୍ତି। ହାତରେ ଚକ୍ ଧରି ପିଲାଙ୍କୁ ବୁଝାଇବାକୁ ଯାଇ ବ୍ଲାକବୋର୍ଡରେ ମଧ୍ୟ ଲେଖୁଛନ୍ତି। ଅନେକ ସୋସିଆଲ ମିଡିଆ ୟୁଜର ନାରାୟଣଙ୍କ ଏହି ଭିଡ଼ିଓ ପସନ୍ଦ କରୁଥିବା ବେଳେ ବହୁତ ଭଲ ଏବଂ ଉଚ୍ଚ କୋଟିର ବାର୍ତ୍ତା ମଧ୍ୟ ଦେଉଛନ୍ତି। ଆପଣ ଆମ ସମାଜ ପାଇଁ ଏକ ବଡ଼ ପ୍ରେରଣା ବୋଲି ଚନ୍ଦ୍ରଶେଖର ଲେଖିଛନ୍ତି। ସାଡ଼ଭାବ ଲେଖିଛନ୍ତି, ଆପଣ ଆମକୁ ଜ୍ଞାନ ଦେଇ ଆଜି ଏଠି ପହଞ୍ଚି ପାରିଛନ୍ତି ବୋଲି ଜେନା ସାର୍ଙ୍କ ଜଣେ ଛାତ୍ର ଚନ୍ଦନ ସାମଲ ଲେଖିଛନ୍ତି। ସାର୍, ଆପଣ ପିଲାଙ୍କୁ ଚେୟାର ଉପରେ ବସି ଦୟାକରି ପଢ଼ାନ୍ତୁ ବୋଲି ଅନୁରୋଧ କରିଛନ୍ତି ନାରାୟଣ ଜେନା ନାମକ ଜଣେ ୟୁଜର। ସେପ୍ଟିକ୍ ୟୁଲିସେସ୍ ନାମକ ଜଣେ ୟୁଜର ଲେଖିଛନ୍ତି, ସାର୍, ଆପଣଙ୍କୁ ସଦା କୋଟି ପ୍ରଣାମ। ଆପଣଙ୍କୁ ଭଗବାନ ସର୍ବଦା ସହାୟକ ହୁଅନ୍ତୁ। ଏଭଳିଆ ଶହ ଶହ ପ୍ରତିକ୍ରିୟା ସାର୍ଙ୍କ ମଙ୍ଗଳ ଉଦ୍ଦେଶ୍ୟରେ ସାର୍ଙ୍କୁ ଭଲ ପାଉଥିବା ୟୁଜର୍ସମାନେ କରିଛନ୍ତି। ସତରେ ନାରାୟଣ ଜେନା ସାର୍, ଆପଣଙ୍କ ନାମରେ ଯେମିତି ଭଗବାନଙ୍କ ନାମ ଯୋଡ଼ି ହୋଇ ରହିଛି, ଆପଣ ବି ସେମିତି ଜଣେ ଚଳନ୍ତି ଠାକୁର। ଆପଣଙ୍କ ଏହି ମହାନ ସେବା ହିଁ ଆପଣଙ୍କୁ ଜଣେ ପ୍ରତିଷ୍ଠିତ ଆଗଧାଡ଼ିର ବ୍ୟକ୍ତିତ୍ୱ ସଜାଇଛି। ଆପଣ ସତରେ ଜଣେ ମହାନ ଗୁରୁ, ତା ସଙ୍ଗେ ସଙ୍ଗେ ଜଣେ ମହାନ ଆତ୍ମା ମଧ୍ୟ ଏବଂ ଜଣେ ଚଳନ୍ତି ପ୍ରତିମା। ଭଗବାନ ସର୍ବଦା ଆପଣଙ୍କୁ ସହାୟକ ହୁଅନ୍ତୁ। ବ୍ୟୁରୋ ରିପୋର୍ଟ, ସତ୍ୟତା ନ୍ୟୁଜ୍।